ଏ ଗଛଟିର ନାଁ ହେଲା ପପିତା ଗଛ, ଯେକି ତାକୁ ଓଡ଼ିଆରେ ଅମୃତଭଣ୍ଡା ଗଛ କୁହନ୍ତି। ୟାର ଫଳ କତରୁ ପତ୍ର ପର୍ଯ୍ୟନ୍ତ ସବୁଥିରେ କାମର ଆସେ, କିନ୍ତୁ ପିଲାମାନେ ଏ ଫଳ ଅମୃତଭଣ୍ଡା ଖାଇଲେ ବହୁତ ସାରା ଭିଟାମିନ୍ ହେଇଥାଏ। ପାକଲା ଅମୃତଭଣ୍ଡା ଖାଇଲେ ଅନେକ ସାରା ଭିଟାମିନ୍ ମିଳିଥାଏ। ୟାର ପତ୍ର ବାଟିକି ପିଇଲେ ଡେଙ୍ଗୁ ଜ୍ୱର ପ୍ରଭୃତି ବହୁତ ସାରା ଉପକାରିତା ମିଳିଥାଏ, ଯେକି ରାମବାଣ ଅଟେ ଡେଙ୍ଗୁ ଜ୍ୱର ପାଇଁ। ଆପଣମାନେ ବ୍ୟବହାର କରିକି ଦେଖିପାରିବେ, ମୁଁ ମିଛ କହୁନି, ମୁଁ ନିଜେ ବ୍ୟବହାର କରି ଠିକ୍ ହେଇଛି। ଏ ପତ୍ରଟିକି ଆପଣମାନେ ବି ଏ ପତ୍ରଟିକି ବ୍ୟବହାର କରି ସୁନ୍ଦର ଭାବରେ ଆପଣଙ୍କ ଶରୀରରୁ ରକ୍ଷା କରିପାରିବେ। ଇଏ ହେଉଛି ଗୋଟିଏ ରାମବାଣ ଅଟେ, ଯେକି ଡେଙ୍ଗୁ ଜ୍ୱର ପାଇଁ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇଥାଏ। ଆପଣମାନେ ନିଶ୍ଚିତ ଏ ଗଛଟିକି ଦେଖୁଥିବେ, ଜାଣିଥିବେ ୟା ବିଷୟରେ, କିନ୍ତୁ ହେଲେ ଶୁଣି ନଥିବେ କି ଜାଣିନଥିବେ। ଦେଖନ୍ତୁ ଥରେ ଏ ଗଛଟିର ଉପକାର କେମିତି ଆପଣମାନଙ୍କୁ ଜୀବନକୁ ରକ୍ଷା କରେ, ନିଜେ ଦେଖିପାରିବେ। ଆଉ ୟାର ପିଲାମାନେ ଛୋଟବେଳୁ କଷି ଅମୃତଭଣ୍ଡା ଯଦି ଆଣିକି ସିଝେଇକି ଖାଆନ୍ତି, ବହୁତ ସାରା ଉପକାର ମିଳିଥାଏ। ପାକଲା ଅମୃତଭଣ୍ଡା ଖାଇଲେ ବହୁତ ସାରା ଭିଟାମିନ୍ ମିଳିଥାଏ, ଯେକି ଡେଙ୍ଗୁ ଜ୍ୱର ହେବା ସମୟରେ ଆପଣମାନେ କ'ଣ କରିବେ, ପତ୍ର ତ ବାଟିକି ପିଇବେ, ଗୋଟିଏ ବଜାରରୁ ପାକଲା ଅମୃତଭଣ୍ଡାଟିଏ ଆଣି ପ୍ରତ୍ୟେକ ଦିନ କିଣିକି ଖାଆନ୍ତୁ ଛଡ଼େଇକି। ଆପଣମାନେ ଦେଖିବେ ବହୁତ ସାରା ଆପଣଙ୍କର ଶରୀରକୁ ସୁସ୍ଥ କରିଦେବ, 2-3 ଦିନରେ ସୁସ୍ଥ କରିଦେବ। ମୁଁ ଖାଇକି ନିଜେ ଅସୁସ୍ଥ ହେଇଛି, ଆପଣମାନଙ୍କ ପାଖରେ ଏ ଭିଡ଼ିଓଟିକି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ସେଥିପାଇଁ ମୋତେ ଭଲ ଲାଗିଲା, ମୋ ଭାଇ ଭଉଣୀମାନଙ୍କର ଜୀବନ ବଞ୍ଚାଇବା ପାଇଁ ଅନେକ ସାରା ସାହାଯ୍ୟ ହେବ ଏ ପପିତା ଗଛର ଫଳ ଏବଂ ଅମୃତଭଣ୍ଡା ଗଛର ଫଳ, ଯେକି ଡେଙ୍ଗୁ ଜ୍ୱର ମାରାତ୍ମକ ବେମାର, ଯେକି ଡାକ୍ତରମାନେ ବହୁତ କଷ୍ଟଦାୟକରେ ଏକୁ ଭଲ କରନ୍ତି। ତେଣୁ କରିକି ଏ ପତ୍ରଟି ଯେମିତି ପିଇଦେବା ମାତ୍ରେ ଆପଣଙ୍କ ଶରୀର ଏତେ ସୁସ୍ଥ ଲାଗିବ, ଏତେ ଭଲ ଲାଗିବ, ଆପଣମାନଙ୍କର ଦେହ ଚଳଚଞ୍ଚଳ ହେଇଯିବ, ରକ୍ତ ସଞ୍ଚାଳନ ଠିକ୍ ହେବ, ରକ୍ତ ବଢ଼େଇ ଦେବ ଏକଦମ। ଆଉ ତାପରେ ଆପଣଙ୍କର ଖାଇବା ପିଇବାରେ ଯେଉଁ ମନ ହେଉନଥିବ, ଆପଣମାନଙ୍କୁ 2-3 ଦିନ ଭିତରେ ଆପଣମାନେ ସୁସ୍ଥ ହେଇଯିବେ। ୟାର ପାକଲା ଫଳକୁ ଆଣିକି, ପାକଲା ଅମୃତଭଣ୍ଡାକୁ ଆଣିକି ଛଡ଼େଇକି ଖାଆନ୍ତୁ, ପତ୍ରଟିକି ବାଟିକି ଟିକେ ଟିକେ ପିଅନ୍ତୁ। 2-3 ଦିନ ଭିତରେ ଆପଣମାନଙ୍କର ଠିକ୍ ହେଇଯିବ। ତାପରେ ବ୍ଲଡ଼ ପରୀକ୍ଷା କରିନେବେ। ବ୍ଲଡ଼ ପରୀକ୍ଷା କରିନେଲା ପରେ ଡକ୍ଟର କହିବ ଯେ ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇଛି। ତାପରେ ଆପଣମାନେ ପୁରା ସୁସ୍ଥ ବୋଲି ଆପଣମାନେ ନିଜେ ଅନୁଭବ କରିପାରିବେ। ଆଉ କିଛି ଭାବିବାର ନାହିଁ। କିନ୍ତୁ ଏ ଗଛଟିକି ଟିକେ ଚିହ୍ନି ନିଅନ୍ତୁ। ଗଛଟି କେମିତି ପ୍ରକାର ଔଷଧୀୟ ଗୁଣ ତା'ର ଅଛି ଆପଣ ହୁଏତ ଜାଣିନଥିବେ। ଆଜି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଉଛି, କହିଦେଉଛି ବି ମଧ୍ୟ ଏ ଗଛର ପତ୍ରଟିକି କେମିତି ବ୍ୟବହାର କରିବେ। ଗଛର ପତ୍ରଟିକି ଛିଣ୍ଡେଇ ଦେବେ, ତାକୁ ଟିକେ ଭଲ ପାଣିରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ପେଷି ନେବେ। କପଡ଼ା ଛାଣି କରିକି ଗୋଟେ ତାଟିଆର ନେଇଯିବେ, ନେଇ ସାରିଲା ପରେ ପିଇଦେବେ। ତାପରେ ଦେଖିବେ ଆପଣଙ୍କର ଦେହ ସୁସ୍ଥ କେମିତି ହେଉଛି।